ଆମେ ନାରୀ ଜାତି ଲୁଚିଲେ ଘରେ ଲୋ ପ୍ରଗତି ରହିବ ଦୂରେ ଲୋ ମଙ୍କର ପ୍ରଗତି ରହିବ ଦୂରେ ଫଗୁଣରେ ଦୋଳ ଦାତ ଲୋ ମଙ୍କର ଫଗୁଣରେ ଦୋଳ ଦାତ କଳକାରଖାନା ଖାଦନ କ୍ଷେତ ଲୋ ସବୁ ଗଡ଼େ ଆମ ହାତ ଲୋ ମଙ୍କର ସବୁ ଗଡ଼େ ଆମ ହାତ ଗାଈ ଖାଏ ଦୁବ ଘାସ ଲୋ ବଉଳ ଗାଈ ଖାଏ ଦୁବ ଘାସ ଏହି ନାରୀ ପରା ଶାସ ଏହି ଦେଶ ଲୋ ବୁଲିବା ଦେଶ ବି ଦେଶ ଲୋ ମଙ୍କର ବୁଲିବା ଦେଶ ବି ଦେଶ ପାଣିରେ ଭାସଇ ଡବା ଲୋ ମଙ୍କର ପାଣିରେ ଭାସଇ ଡବା ପାଠ ପଢି ଆମେ ପାଠ ପଢି ଆମେ ଜ୍ଞାନ ହେବାଲ ଅଜ୍ଞାନକୁ ହଟାଇବା ଲୋ ବଉଳ ଅଜ୍ଞାନକୁ ହଟାଇବା ଦୁଇ ଦୁଇ ମିଶି ଚାରି ଲୋ ମଙ୍କର ଦୁଇ ଦୁଇ ମିଶି ଚାରି ଏ ଦେଶର ଧା ଆମେ ତ ନାରୀଲ ଦେଖାଇବା କାମ କରିଲ ମଙ୍କର ଦେଖାଇବା କାମ କରି ଦେଉଳେ ଉଡ଼ଇ ନେତ ଲୋ ମଙ୍କର ଦେଉଳେ ଉଡ଼ଇ ନେତ ପୁରୁଷ ହାତରେ ମିଳାଇ ହାତ ଲୋ ସାଧିବା ଦେଶର ହିତ ଲୋ ମଙ୍କର ସାଧିବା ଦେଶର ହିତ ମା ଭଉଣୀ ମାନେ ଏମିତି ମିଟିଂରେ କେବେ ଆସିକି ବସିବାର ଥିଲ କି ନା ହଁ ନା ନାଇଁ କାହିଁ ଶୁଖିଲା ନାହିଁ ନାଇଁ ଘର କଣ ବସିକିରି ଘଟଣା ମୁଁ ନୁହଁ ବିଲ ଆଡ଼େ ଘାଣ୍ଟି ହଉଥିଲେ ମା ମାନେ ଏମିତି ତ କୋଉଠି ବସିପାରି ନଥିଲେ ଆଗ ଦୁଆରେ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବାବୁ ବହୁତ ଆଗକୁ ନେବେ ମା ମାନଙ୍କୁ ଭାଇମାନଙ୍କୁ କୌଣସି ଅସୁବିଧା ଭାବ ପଡ଼ିବ ନାହିଁ ଆମର ମା ମାନଙ୍କର ଗର୍ଭରୁ ମଲା ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ବାବୁ ସାହାଯ୍ୟ କଲେ ଆଉ ତ କିଛି ଭୟ ଆଉ ଭୟ ଅଛି କି କିଏ ଭିକ ମାଗୁଥିଲା ଏବେ ଆଉ କିଏ ଭିକ ମାଗୁଛି କି ସେଥିପାଇଁ ସବୁ ମୁଖ୍ୟମନ୍ତ୍ରୀ ବାବୁ ଆମର ଗରିବ ମାନଙ୍କର ଦୁଃଖ ମେଣ୍ଟେନାନ୍ସ କଲେ ଆମର ଏମଏଲଏ ବାବୁ ଏମିତି କିଏ ଆଗ୍ରହ ହେଇଥିଲା କି କାହିଁକି ଏତେ ପାଠ କରି କହୁନ ତମର ପୁଅ କଣ ଶୁଣିବେ ଏବେ ଏମଏଲଏ ବାବୁ କେମିତି କଲେ ଏମପି ବୋଇଲେ କିଏ ଜାଣିନଥିଲ ଏମପି ବୋଲି କେମିତି ହୁରି ହେଲା ସାରା ଭାରତରେ ସବୁ ସମସ୍ତଙ୍କ ପାଇଁ ସାହାଯ୍ୟ କରିବ ମୋର ପୁଅ ଏମଏଲଏ ମା ଏମପି ବୋଉ ଚେୟାରମ୍ୟାନ୍